ଆଲେ ବୋହୁ ମା କଣ ହେଲା ବୋଉ? କଣ କରୁଛୁ? ଏଇ ବସିଥିଲି। ଆଉ ତୁ ନୂଆ ବୋଉଟା ହେଇକି ଏତିକି ଓଢ଼ଣା କଣ ଟାଣିଛୁ? ଏବେ ହେଲା ବୋଉ? ନା ଏତିକି ନୁହଁ ଆହୁରି ହାତେ ନମ୍ବାର ଏବେ ହେଲା? ଆହୁରି ମୋ ପଛ ଦେଖିବ ନା? ହଁ ସେତିକି। ହଉ ମା। ବୋଉ ଚା ନିଅ। ଆଉ ତୁ କଣ ଷେଣ୍ଢ ଗୋଡେଇଲା ଭଳିଆ ଦୌଡ଼ି ଦୌଡ଼ି ଚାଲି ଆଉଛୁ ଆଉ ଉଡ଼ଣା କେତିକି ଦେଇଛୁ ତୁ? ଚାଲି ଶିଖିନାହାନ୍ତି ତୋ ବାପା ମା ଠିକ ସେ। ହଁ ମା ଏବେ ଧୀରେ ଚାଲିବି। ହଉ ଯା। ଆଲୋ ଏ ବୋହୂ ମା ହଁ ମା। ତୁ କଣ ଏତେ ଉଞ୍ଚାରୁ ଉଡ଼ଣା ଦେଇକି ବସିଛୁ? ଆଜିକାଲି ଯୁଗ କଣ ହେଲାଣି ତୁ କଣ ହେ ଉଠୁନୁ ଟେକ୍। ଆଜି ଏତିକି ଓଲ୍ଡ ହେଲା ବୋଉ? ଫ୍ୟାସନ ଆଗରୁ ଥିଲା ଏବେ ଆମ ଯୁଗରେ ଏସବୁ ନାହିଁ। ହଉ ମା। ଆ ହଁ ବୋଉ। ଦେନ୍ ଚା ମୁନ୍ଦେ ଆଣିବୁ। ହଉ ବୋଉ ତମେ ଏଇଠି ବସିଥିବ ମୁଁ ଯାଉଛି। ହଁ ଯା ଏଇଠି ଶୁଣୁନି କଣ ହେଲା ବୋଉ? ଧୀରେ ଧୀରେ ଚାଲୁଛି କଣ ପିମ୍ପୁଡି ମରିବେନି ତୋ ଚାଲରେ ଶଗଡ଼ ଗଡେଇଲା ଭଳିଆ ଗଡେଇ ଗଡେଇ ଚାଲୁଛି। କୋଉ ଭଳିଆ ଚାଲିବି ମା? ତତେ ଯେତିକି କମ୍ଫର୍ଟେବୁଲ ଲାଗେ ତୁ ସେଇଭଳିଆ ହିସାବରେ ଚାଲ ତୁ ନିଜ ଘର ବୋଲି ଭାବ। ହଉ ମା। ଭାବନା ଏଇଟା ତ ଶ୍ୱଶୁର ଘର ବୋଲି। ହଉ। ହଉ ଯା ଆଲୋ ଏ ବୋହୂ ହଁ ମା। ତୁ ସବୁ ଶାଢୀ କଣ ପିନ୍ଧୁଛୁ? ଆଉ କଣ ପିନ୍ଧିମି? ଆମ ଯୁଗରେ ଶାଢୀ ପିନ୍ଧିଲେ ଆଉ ତମେ ଏବେକା ଯୁଗରେ କେହି ଶାଢୀ ପିନ୍ଧୁଛନ୍ତି ନା। ଆଉ ତତେ ମୁଁ କହୁଛି ଡ୍ରେସ ଆଣିବୁ ଆଉ ପୁଅକୁ ପଠେଇଦେବି ମାର୍କେଟ ଦି ଜଣ ପଳେଇବା ତତେ ଯୋଉ ଡ୍ରେସ ଇଚ୍ଛା ସେଇ ଡ୍ରେସ ଆଣି ପିନ୍ଧିବୁ ହେଲା। ହଉ ମା। ହଉ।